ବନ୍ଧୁ, ଆମ ଜୀବନରେ ଖୁସି ସବୁଦିନ ପାଇଁ ନୁହେଁ, ଖାଲି ଅଳ୍ପ ଦିନ ପାଇଁ ଆସିଥାଏ, ଆଉ ବାକି ଜୀବନକୁ ନା ବରବାଦ କରି ଚାଲିଯାଏ। ଆଉ ବନ୍ଧୁ, ବେଳେବେଳେ ପରିସ୍ଥିତି ମଣିଷକୁ ନେଇ ଏମିତି ମୋଡ଼ରେ ଠିଆ କରାଇଦିଏ ନା, ଯେଉଁଠି ଅନ୍ୟର ଖୁସି ପାଇଁ ନିଜର ଖୁସିକୁ ବଳି ଦେବାକୁ ପଡ଼େ। ଆଉ ବନ୍ଧୁ, ଜୀବନରେ ଭୁଲ ସବୁ ଲୋକଙ୍କ ଦ୍ୱାରା ହୋଇଥାଏ, କିନ୍ତୁ ଭୁଲକୁ ସେହି ଲୋକ ସୁଧାରିଥାଏ ଯିଏ ହୃଦୟରୁ ସ୍ୱଚ୍ଛ ଆଉ ସମ୍ପର୍କକୁ ହରାଇବାକୁ ଚାହିଁନଥାଏ। ଆଉ ବନ୍ଧୁ, ଜୀବନରେ କିଏ ଭରସା ପାଇଁ କାନ୍ଦେ ତ ଆଉ କିଏ ଭରସା କରି କାନ୍ଦେ। ଆଉ ଯେଉଁ ଶବ୍ଦଟି ଶୁଣିବାକୁ ମିଠା ଲାଗେ ନା, ସେହି ଶବ୍ଦଟି ଅଧିକାଂଶ ସମୟରେ ମିଛ ହୋଇଥାଏ। ଆଉ ବନ୍ଧୁ, କିଛି ଲୋକ କୁହନ୍ତି ଯେ ସମୟ ବଦଳିଯାଏ ବୋଲି, କିନ୍ତୁ ପ୍ରକୃତରେ ସମୟ ନୁହେଁ, ଏଠି ମଣିଷ ବଦଳିଯାନ୍ତି, ସମୟ ତ ତା ବାଟରେ ଚାଲୁଥାଏ। ଆଉ ବନ୍ଧୁ, ଚରଣ ମନ୍ଦିର ପର୍ଯ୍ୟନ୍ତ ନେଇଯାଏ, କିନ୍ତୁ ଆଚରଣ ଭଗବାନଙ୍କ ପାଖକୁ ନେଇଯାଏ। ଆଉ ବନ୍ଧୁ, ପୃଥିବୀରେ ସବୁଠାରୁ ଭୟଙ୍କର ରୋଗର ନାମ ହେଲା ଟେନସନ, ଯାହା ମଣିଷକୁ ନା ଧୀରେ ଧୀରେ ଧ୍ୱଂସ ଆଉ ମୃତ୍ୟୁ ଦିଗକୁ ନେଇଥାଏ। ଆଉ ବନ୍ଧୁ, କଥା ଜ୍ଞାନର ପରିଚୟ ଦିଏ, କାମ ମଣିଷର ଯୋଗ୍ୟତାର ପରିଚୟ ଦିଏ, କିନ୍ତୁ ବ୍ୟବହାର ମଣିଷର ବଂଶର ପରିଚୟ ଦିଏ। ଆଉ ବନ୍ଧୁ, ଏହି ଦୁଇଟି ଗୁଣ ନା ଆମ ଜୀବନରେ ବହୁତ କାମରେ ଆସିଥାଏ। ପ୍ରଥମ, ନୀରବ ରହିବା, କାରଣ ନୀରବତା ଠାରୁ ବଡ଼ ଉତ୍ତର ଏ ସଂସାରରେ ଆଉ ନାହିଁ। ଦ୍ୱିତୀୟ, କ୍ଷମା କରିବା, କାରଣ କ୍ଷମା କରିବା ଲୋକଠାରୁ ବଡ଼ ହୃଦୟବାନ ଆଉ ଏ ଦୁନିଆରେ କେହି ନାହିଁ। ଆଉ ବନ୍ଧୁ, ଏହା ଜରୁରୀ ନୁହେଁ ଯେ କେବଳ ଖରାପ କାମ କଲେ ଦୁଃଖ ପାଇବେ, ବେଳେବେଳେ ଆବଶ୍ୟକଠୁ ଅଧିକ ଭଲ କିଛି କଲେ ନା ଏହାର ପରିଣାମ ମଧ୍ୟ ଭୋଗିବାକୁ ପଡ଼େ। ଆଉ ବନ୍ଧୁ, ଭଲ କଥା ଶୁଣି ତାକୁ କାର୍ଯ୍ୟରେ ନ ଲଗାଇବାଟା ଜମି ଚାଷ କରି ବିହନ ନ ବୁଣିବା ସଙ୍ଗେ ସମାନ। ତ ବନ୍ଧୁ, ମୋ କଥା ଯଦି ଆପଣଙ୍କୁ ଭଲ ଲାଗୁଥିବ ନା, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର୍, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।